ହଉଛି ସ୍ୱୟଂ ସ୍ନିଗ୍ଧ ଆଉ ମୁଁ 9th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ମୁଁ କରିଛି ଗୋଲଗପ୍ପା, ସ୍ୱର୍ଣ୍ଣମୟୀ କରିଛି ପାଓ ଭାଜି, ସମୀକ୍ଷା କରିଛି କପ୍ କେକ୍ସ, ଆଉ ମୈଥିଲି କରିଛି କୋଲ୍ଡ ଡ୍ରିଙ୍କ୍ସ। ଆମ ସ୍କୁଲ ଆମ ଟିକେ ଅଧିକ ଭଲ ପାଉଛି, ସେଥି ଆମ ପାଇଁ ଏତିକି ସବୁ କରିଛି। ଆମେ ଆମେ ଟିକେ ଏନ୍ଜୟ କରିବୁ ବୋଲି, ଆଉ କିଛି ଏକ୍ସପିରିଏନ୍ସ ବି ଆମେ ପାଇବୁ, ସେଥିପାଇଁ ଆମ ସ୍କୁଲ ଏଇଟା ଆମ ପ୍ରାଇସ୍। ସୋ କପ୍ ଏଇଟା ଏଇ କପ୍ କେକ୍ଟା ହେଉଛି 15 ଟଙ୍କା, ଏଇଟା ହେଉଛି 20 ଟଙ୍କା, ଏଇଟା 30, ଏଇ ଦୁଇଟା 30। ହଁ ହୋପ୍ ସୋ ପଇସା ସେଇଟା ରଖିବି, ସେଇଟା ଭାବିବାକୁ କରିବା। ସ୍ୱୟଂ ସିଦ୍ଧା ସ୍ୱାଇଁ, ଆଉ ମୁଁ କ୍ଲାସ୍ 11th ଅଛି, ଆଉ ଫ୍ରମ୍ ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ ସ୍କୁଲ। ଆଉ ଆଜିର ମୀନା ବଜାରରେ ଆମେ କ୍ରିମି ଟମାଟୋ ସସ୍ ପାସ୍ତା ଆଉ ପାପଡ଼ି ଚାଟ, ଆଉ ଆମର ଗୋଟେ ସ୍ପେଶାଲ ଡ୍ରିଙ୍କ ଅଛି ଥଣ୍ଡର ମାଇନ୍, ସେଇଟା ତ କ୍ରିମି ଟମାଟୋ ପାସ୍ତାଟା 30 ରୁପିସ୍, ଆଉ ପାପଡ଼ି ଚାଟ୍ଟା 30 ରୁପିସ୍, ଆଣ୍ଡ ଥଣ୍ଡର ମାଇନ୍ ଡ୍ରିଙ୍କଟା ଆମର 20 ରୁପିସ୍। ନିଜେ ମୁଁ ଶିଖିଛି ବି ଖାଇବା ବନେଇବା, ଆଉ ସବୁ ସାଙ୍ଗମାନେ ମିଶିକି ବନେଇଛୁ, ଆମେ ତ ଆଶା କରୁଛୁ କି ଭଲ ଲାଗିବ ବହୁତ ସମସ୍ତେ। ମୋ ନାଁ ସ୍ୱୟଂ କର। ଆମେ ଆଣିଛୁ ମସରୁମ ମଞ୍ଚୁରିଆନ, ରାଇତା, ଯେଉଁ ଆମର ଫ୍ରାଇଡ଼୍ ରାଇସ୍, ଆଉ ଚିଲି ବେବିକନ୍ ଘରୁ କରିକି ଆଣିଛୁ। ଆର ବର୍ଷ ବି ଆମେ କରିଥିଲୁ ଏମିତି, ଏମିତି କଲେ ମାନେ ଭଲ ଲାଗୁଛି, ଟିକେ ଆସୁଛନ୍ତି ଚିଲଡ୍ରେନ୍ସ ଡେରେ ଫନ୍ ପାଇଁ, ଏନ୍ଜୟମେଣ୍ଟ ପାଇଁ, ସେଥି ନିଜେ ବି ଟିକେ ଏନ୍ଜୟ କରୁଛୁ, ଅନ୍ୟମାନେ ବି ଖାଉଛନ୍ତି ଆସିକି, ପଇସା ବି ମିଳିଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।